ଛବିନାଥ କ'ଣ ପିନ୍ଧିଛି ଦେଖନ୍ତୁ, ମିନର ପିନ୍ଧିଛି ତାର କ'ଣ ତାକୁ ମିନର ପିନ୍ଧେ ତାର ଟୁ ପିସ୍ଟାକୁ ଇଏ ପିନ୍ଧିଛି ଛବିନାଥ ରଜ ଡ୍ରେସ୍ ଗୁଡ଼ା ତୋର ପିନ୍ଧୁନୁ ରଜ ପହଞ୍ଚିଲା ପରା ଛବିନା ତୋର ରଜ ଡ୍ରେସ୍ ଗୁଡ଼ା ପିନ୍ଧ ଏଠି ମିନ ତାର ହଉଛି କନ୍ଥା ଦେଖନ୍ତୁ କନ୍ଥା ସିଏ ପିନ୍ଧିଲାନି ନୂଆ ଡ୍ରେସ୍ ରଜର ନୂଆ ଡ୍ରେସ୍ ଦେଖନ୍ତୁ ପିନ୍ଧିଛନ୍ତି ତାଙ୍କ ଭାଇ ଭଉଣୀ ଦେଖନ୍ତୁ ଇଏ ହେଲା ତାଙ୍କ ନଜର ନୂଆ ଡ୍ରେସ୍ ରଜରେ ମମି ତ ଏଠି ପୁରା ଖଲି ସିଲେଇ କରିବାର ପୁରା ବ୍ୟସ୍ତ ଅଛନ୍ତି ଦେଖନ୍ତୁ ଖଲି ଟୋଟାଲି ବନ୍ଦ କରୁନାହାନ୍ତି ସିଲେଇ କରିବାରେ ଇଆଡ଼େ ଶୁଖୁଛି ଖଲି ଦେଖନ୍ତୁ କିନ୍ତୁ ମମି ତାଙ୍କର ସିଲେଇ କରିବାରେ ବ୍ୟସ୍ତ ଅଛନ୍ତି ସ୍ୱାମୀନାଥର ନୂଆ ଡ୍ରେସ୍ ଦେଖନ୍ତୁ ରଜରେ ଦେଖନ୍ତୁ ଦେଖନ୍ତୁ ଉଠିକି ତଥାପି ଦୌଡ଼ି ଦେଖୁଛି ଦେଖନ୍ତୁ ଆଡ଼ିଆ ତର ପଡ଼ିଲା ଆଡ଼ିଆ ତର ପଡ଼ିଲା ଦୌଡ଼ିଲା ସ୍ୱାମୀନାଥର ଫାଇନାଲି ନୂଆ ଡ୍ରେସ୍ ନୂଆ ନୂଆ ଡ୍ରେସ୍ ନୂଆ ଜୋତା ହେଇଗଲା ଦେଖନ୍ତୁ ରଜ ପରେ କଣ ଥାଉଛ ବିଶୁଟୁ ବିଶୁଟୁ ଥାଉଛ ମୁଁ ଗାଧେଇବି ଫାଇନାଲି ଗାଧେଇନି 3:30 ହେଇଗଲାଣି ମୁଁ କଣ ସବୁ ଖୋଲି ଯାଇଛି ଥଣ୍ଡା ପ୍ରବଳ ମାନେ ଦେଖନ୍ତୁ କେତେ ଜୋର ମୁହଁ ଗୁଡା ଫୁଲି ଯାଇଛି ଅବାଗିଆ ଲାଗୁଛି ତଥାପି ଗାଧେଇ ତ ପଡିବ କଣ କରିବା ନ ଗାଧେଇଲେ ବାଗ ଲାଗିବନି ବର୍ଷା ଉଠେଇଲାଣି ଦେଖନ୍ତୁ ଚାରିଆଡ଼େ ଆଉ ମମି ତା ଖଲି ଉଠେଇଲେଣି ମୁଁ ବର୍ତ୍ତମାନ ଛକ ଯାଉଛି ଦେଖନ୍ତୁ ଖଲି ଉଠେଇଲେଣି ମମି ବର୍ଷା ଉଠେଇଲାଣି ଖଲି ସେଥିପାଇଁ ଉଠେଇ ଦେଉଛନ୍ତି ମମି ଏତିକି ଖଲି ହେଇଛି ବଜାର ଯିବି ସଉଦା ଟିକେ ଆଣିବି ଏବେ ଯିବା ବଜାରକୁ ସଉଦା ବୋଧ ଟିକେ ଆଣିବା କାହିଁକି ନା କାଲି ରଜ ମୁଁ ଛକରୁ ପଳେଇ ଆଇଲି ଫାଇନାଲି ଛବିନା ଦେଖନ୍ତୁ ମୋ ଗାଡି ଶବ୍ଦ ଶୁଣିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଇକି ମୋତେ ପ୍ରାୟ ଘର ପାଖରୁ ମାନେ ଆସିଲାନି ସେ ମୋ ସାଙ୍ଗରେ ଆସିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ବସି ପଡ଼ୁଛି ଗାଡ଼ି ଶବ୍ଦ ଶୁଣିଲା ମାନେ ଛବିନାଥ ଆଉ ରହିବନି ଦୌଡ଼ିବ ସାଙ୍ଗେ ସାଙ୍ଗେ ଆଖି ଗୁଡ଼ା ଦେଖନ୍ତୁ ପୁରା ଫୁଲିଗଲାଣି ମୋର ଥଣ୍ଡାରେ ମମି ଏଠି ଦେଖନ୍ତୁ ବାଉଁଶ ଚିରୁଛନ୍ତି ବାଉଁଶ ଖଳିକା କରିବେ ଖଳିକା ଖଳିକା କରିବେ ଖଲି ଟିପିବେ ଛବିନାଥର କି ହସ ଦେଖନ୍ତୁ ଛବିନାଥ ହସ ଦେଖନ୍ତୁ ଦେଖିକି
ଆଉ ଚାଉଳ ପେଶୁନ ନା ପେଶୁନ କେତେବେଳେ ପେଶୁ ପିଠା ହବ ସେ ଚାଉଳ ମମି ଭେଦେଇ ଦେଇଛନ୍ତି ଆଉ ଗ୍ରାଇଣ୍ଡର କରିହେବ ଆଉ ଟିକେ ହେଲେ ତାପରେ ପିଠା ହବ କ'ଣ ହେଲା କ'ଣ ହେଲା କ'ଣ ହେଲା ଏଠି ସବୁ ଅଛି ତେଲ ଅଛି ଆଉ ଖସା ଅଛି ସବୁ କିଛି ଅଛି ପିଠା ହବ ଚିନି ଫିନି ସବୁ ଅଛି ନେଇ ଆଇଲି ଆଜି ପିଠା ହବ ଆଜିଠୁ ଆଉ କାଲି ରଜ ପହିଲି ରଜ ଆଜିଠୁ ପିଠା ହବ ଦେଖନ୍ତୁ ଛବିନା ତ ଏଠି ମୁଢି ଏଇଠି ରଖିଛି ଦେଖନ୍ତୁ ଏଇଟା ଏଇଟା ମୁଢି ଆଉ କୁକୁଡ଼ାକୁ ଦେଇକି ଖାଉଛନ୍ତି କୁକୁଡ଼ା ଦେଶୀ କୁକୁଡ଼ା ଖାଉଛନ୍ତି ବର୍ତ୍ତମାନ ଛବିନା ତୁ ଗୋଟେ ଗୋଟେ କୁଳେଇ କୁଳେଇ ଖାଉଛି ବସ୍ତାରୁ କୁକୁଡ଼ାକୁ ଦେଇକି ଖାଇଛି ଏପଟେ ବି ଖାଉଛନ୍ତି ଚିଆଁ ଧାଡ଼ି କୁକୁଡ଼ା ଗୁଡ଼ାକ ମୁଢି ଖାଉଥିଲେ ଏଇନା ଦେଖନ୍ତୁ ଏଠି ଘାସ ଖାଉଛନ୍ତି ଏଗୁଡ଼ା ଘାସ ଟଙ୍କି ଟଙ୍କା ଖାଉଛନ୍ତି ସବିନାଥ ନାନା ପାଖକୁ ପଳେଇଲା ମା ପାଖକୁ ପଳେଇଲା ଦେଖନ୍ତୁ ସବିନାଥ ଏଠି ଚକୋଲେଟ୍ ଖାଉଛି ଏଠୁ ଦେଖିକିରି ଚକୋଲେଟ୍ ଖାଉଛି ନା ମା କହିକି ପଳେଇଲା ଯାଇଥିଲି ଚକୋଲେଟ୍ ନା ଖାଉଛି ବସିକି ନା ମା ତାଙ୍କର ଦେଖନ୍ତୁ ଦୁଇ ଜଣ ଧରାଧରି ଚକୋଲେଟ୍ ଖାଉଛନ୍ତି ସବିନାଥ କହିଦେଉଛି ମାଆକୁ ମା କହିଦେଉଛି ସବିନାଥ ଖାଉଛନ୍ତି ତାଙ୍କ ଚକୋଲେଟ୍ ଦୁଇ ଜଣ ଚାଉଳ ପେଶିବେ ନା ମମି ତା ଦେଖନ୍ତୁ ଗ୍ରାଇଣ୍ଡର ଖୋଲିଲେନି ଏଠି ଚାଉଳ ଭେଦା ହେଇଛି ଚୁନା ହବ ବର୍ତ୍ତମାନ ଛବିନା ତା ଆଗେ ଛନ୍ଦ ରନ୍ଦ ହେଲାଣି କା ଟଙ୍କା ନାହିଁ କୁଆଡ଼େ ଦେଇଛ ସେଟା ତୁମେ ଜାଣିଛ ନା ମୁଁ ପେଶୁଥିଲି